ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣ କେମିତି ଜଣେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ଭଗବାନ ହେଲେ ଭାବଗ୍ରାହୀ, ଏ ଭକ୍ତଙ୍କ ଚରିତ୍ରରେ ସୁନ୍ଦର ଭାବରେ ପ୍ରତିପାଦିତ ହୋଇଛନ୍ତି। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜଣେ ଐକାନ୍ତିକ କୃଷ୍ଣ ଭକ୍ତ ଥିଲେ। ନିଜ ଘରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ପିତ୍ତଳ ଧାତୁରେ ଗଢ଼ା ବାଳକ ମୂର୍ତ୍ତି, ଅର୍ଥାତ୍ ବାଳଗୋପାଳ ମୂର୍ତ୍ତି ରଖି ସେବା କରୁଥିଲେ। ସେ ଅନେକ ବର୍ଷ ହେଲାଣି ପୂଜା କଲେଣି। ଥରେ ତାଙ୍କ ମନରେ ଆସିଲା ଯେ ସେ ସାକ୍ଷାତ ସ୍ୱଚକ୍ଷୁରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଳକ ରୂପକୁ ଦେଖିବେ। ତେଣୁ ସେ ପ୍ରତିଦିନ ପୂଜା କରିସାରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ହେ ଗୋପାଳ, ମୋତେ ଆପଣ ସାକ୍ଷାତ ବାଳ ଗୋପାଳ ରୂପରେ ମୋତେ ଦର୍ଶନ ଦିଅନ୍ତୁ। ହେଲେ ବହୁତ ଦିନ ବିତିଗଲା, ସେ ଭଗବାନଙ୍କର ଦର୍ଶନ ପାଇଲେ ନାହିଁ। ଥରେ ତାଙ୍କୁ କିଏ ଜଣେ ଗୁରୁଜନ କହିଲେ, ତୁମେ ଗୋଟିଏ କାମ କର, ମା ଦୁର୍ଗାଙ୍କ ପୂଜା କର। ମାଙ୍କ କୃପା ହେଲେ, ସେ ଆଶୀର୍ବାଦ କଲେ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇବ। ମା ତୁମକୁ ସ୍ୱପ୍ନରେ କହିଦେବେ ତୁମେ କ'ଣ କଲେ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇବ ଏବଂ ତୁମ ସାଧନାରେ କେଉଁଠି ତ୍ରୁଟି ରହୁଛି, ତାହା ମଧ୍ୟ ମା ଦୁର୍ଗା କହିଦେବେ। ଏକଥା ଶୁଣି ସେ ଭକ୍ତ ଜଣଙ୍କ ମା ଦୁର୍ଗାଙ୍କର ପିତ୍ତଳ ମୂର୍ତ୍ତିଟିଏ ମଧ୍ୟ ଘରକୁ ନେଇ ଆସିଲେ ଏବଂ ତାଙ୍କର ସେବା କରିବା ଆରମ୍ଭ କଲେ। ତାପରେ ମା ଦୁର୍ଗାଙ୍କ ମୂର୍ତ୍ତିଙ୍କୁ ସାମ୍ନାରେ ରଖି ଭଗବାନ ବାଳ ଗୋପାଳ ମୂର୍ତ୍ତିଙ୍କୁ ତାଙ୍କ ପାଖରେ ରଖିଦେଲେ ଏବଂ ମା ଦୁର୍ଗାଙ୍କୁ ବର୍ତ୍ତମାନ ଧୂପ ଲଗେଇକି ପୂଜା କରିବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ମା ଦୁର୍ଗାଙ୍କୁ ଧୂପ ଲଗେଇଛନ୍ତି, ସେତେବେଳେ ଧୂପର ବାସ୍ନା ସବୁ ବୁଲି ବୁଲି ଭଗବାନ ଗୋପାଳଙ୍କ ନାକ ପାଖରେ ଯାଇକି ବାଜିଲା। ତାପରେ ଏ ଭକ୍ତ ଜଣକ କହିଲା, ଆରେ, ମୁଁ ମା ଦୁର୍ଗାଙ୍କୁ ଧୂପ ଲଗାଉଛି, ହେଲେ ଗୋପାଳ କ'ଣ ଶୁଙ୍ଘି ଦେଉଛନ୍ତି? ତେଣୁ ମୁଁ ତ ମାଆଙ୍କୁ ପୂଜା କରୁଛି ନା, ଗୋପାଳ କ'ଣ ଶୁଙ୍ଘି ଦେଉଛନ୍ତି? ଏମିତି ତାଙ୍କ ମନରେ ଭାବନା ଆସିଲା। ତାପରେ ସେ ଗୋପାଳଙ୍କୁ ଆଉ ଟିକେ ଦୂର ଆଡ଼କୁ ସାଇଡ଼୍ କରିକି ରଖିଦେଲେ। ଏବେ ପୁଣି ଆଉ ଥରେ ଧୂପ ଦେଲେ, କିନ୍ତୁ ପୁଣି ଆଉ ଥରେ ମଧ୍ୟ ସେ ଧୂପର ବାସ୍ନା ବୁଲି ବୁଲି ଯାଇକି ଭଗବାନ ଗୋପାଳଙ୍କ ନାକରେ ପୁଣି ବାଜିଲା। ତେଣୁ ସେ କହିଲେ, ଆରେ, ମୁଁ ମା ଦୁର୍ଗାଙ୍କୁ ପୂଜା କରୁଛି, କିନ୍ତୁ ଗୋପାଳ ମାୟା କରିକି ଧୂପର ବାସ୍ନା ଶୁଙ୍ଘି ଦେଉଛନ୍ତି। ଆଜି ନହେଲେ କାଲି ପୁଣି ମୁଁ ଯଦି ମା ଦୁର୍ଗାକୁ କ'ଣ ଯଦି ଫଳ ଭୋଗ ଦେଇଥିବି, ଦରକାର ପଡ଼ିଲେ ଗୋପାଳ ଖାଇଦେବେ। ତେଣୁ ଏମିତି ଭାବିକି ସେ ଗୋପାଳକୁ ଆଉ ଟିକେ ଦୂର ଆଡ଼କୁ ରଖିଦେଲେ ଏବଂ ପୁଣି ଯେତେବେଳେ ଧୂପ ଦେଇ ପୂଜା କଲେ, ଦେଖିଲେ ସେଇ ସମାନ ଘଟଣା ହେଲା। ଭଗବାନ ଗୋପାଳଙ୍କ ପାଖକୁ ସବୁ ଧୂପର ବାସ୍ନା ଯାଉଛି। ତେଣୁ ଭକ୍ତ ଜଣଙ୍କ ଚିନ୍ତାରେ ପଡ଼ିଗଲେ। କହିଲେ, ମୁଁ ମା ଦୁର୍ଗାଙ୍କୁ ପୂଜା କଲାବେଳେ ଗୋପାଳ ଧୂପର ବାସ୍ନା ଶୁଙ୍ଘି ଦେଉଛନ୍ତି। ଏବେ ବର୍ତ୍ତମାନ କିଛି ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ସିଏ କ'ଣ କଲେ, ଘରେ ତୁଳା ଥିଲା, ସେ ତୁଳା ଟିକେ ଆଣିକି ବାଳ ଗୋପାଳଙ୍କର ଯେଉଁ ମୂର୍ତ୍ତି ଥିଲା, ସେ ମୂର୍ତ୍ତିର ନାକ ପୁଡ଼ାରେ ତୁଳା ଟିକେ ଲଗେଇଦେଲେ। ସେ କହିଲେ, ଏବେ ନାକ ବନ୍ଦ କରିଦେଲେ ସେ ଆଉ ଧୂପର ବାସ୍ନା ଶୁଙ୍ଘି ପାରିବେନି। ଏମିତି ଭାବି ସେ ତୁଳାରେ ଗୋପାଳଙ୍କର ନାକ ପୁଡ଼ା ବନ୍ଦ କରିଦେଲେ। ଏଇଭଳିଆ ଅବସ୍ଥାରେ ଯେତେବେଳେ ସେ ତୁଳା ଆଣିକି ନାକ ପୁଡ଼ା ବନ୍ଦ କରୁଛନ୍ତି, ଠିକ୍ ସେଇ ସମୟରେ ଭଗବାନ ବାଲ ଗୋପାଳ ତାଙ୍କ ସାମ୍ନାରେ ଆବିର୍ଭାବ ହେଇଗଲେ। ତାଙ୍କୁ ଦର୍ଶନ ଦେଲେ, ତାଙ୍କ ହସ୍ତ ସ୍ପର୍ଶ କଲେ। ତାପରେ ସେ ଭକ୍ତ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ସେ ଭକ୍ତ ଜଣକ କହିଲେ, ହେ ପ୍ରଭୁ, ମୁଁ ଆଜି ଯାଏ ଏତେ ଦିନ ହେଲାଣି ତୁମର ସେବା ଶୁଶ୍ରୂଷା କରୁଛି, ପୂଜା ପାଠ କରୁଛି, ନାମ ଜପ କରୁଛି, ତୁମର ଧ୍ୟାନ କରୁଛି, ଜପ କରୁଛି, ସ୍ତୁତି ସ୍ତବ ପାଠ କରୁଛି, ତୁମେ ଏ ପର୍ଯ୍ୟନ୍ତ ମୋତେ ଦର୍ଶନ ଦେଇନ। ହେଲେ ଆଜି କେମିତି ଦର୍ଶନ ଦେଲ? ତୁମେ ଧୂପ ବାସ୍ନା ଶୁଙ୍ଘି ଦେଉଛ ବୋଲି ତୁମ ନାକରେ ମୁଁ ତୁଳା ଚୁଣ୍ଟା ମାରିବାକୁ ବସିଛି, ତୁମେ କେମିତି ମୋତେ ଦର୍ଶନ ଦେଲ ପ୍ରଭୁ? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏତେ ଦିନ ହେଲାଣି ତୁମେ ମୋତେ ଯେଉଁ ପୂଜା କରୁଥିଲ, କେବଳ ପିତ୍ତଳ ମୂର୍ତ୍ତି ଭାବି ପୂଜା କରୁଥିଲ, କିନ୍ତୁ ଆଜି ତୁମେ ମୋତେ ସାକ୍ଷାତ ସ୍ୱରୂପରେ ଭାବିଲ। ହେଲେ ତୁମେ ମୋତେ ମୂର୍ତ୍ତି ନ ଭାବିକି ସାକ୍ଷାତ ଶ୍ରୀକୃଷ୍ଣ ବୋଲି ଭାବିଲ, ମୋର ସାକ୍ଷାତ ସ୍ୱରୂପ ବୋଲି ଭାବିଲ। ତେଣୁ ସେଇଥିପାଇଁ ମୋ ନାକରେ ଚୁଣ୍ଟା ଲଗେଇବା ପାଇଁ ବସିଥିଲ। ତେଣୁ ତୁମର ଏହି ଯେଉଁ ଭାବନା, ମୂର୍ତ୍ତିକୁ ସାକ୍ଷାତ ଭଗବତ ସ୍ୱରୂପ ଜ୍ଞାନ କରିକି ତୁମେ ଏଇ ଯେଉଁ ଭକ୍ତି କରିଥିଲ, ମୁଁ ତୁମର ଏହି ଭାବନା ଦ୍ୱାରା ଖୁସି ହେଇଯାଇଛି ଆଉ ସେଇଥିପାଇଁ ତୁମକୁ ଦର୍ଶନ ଦେଲି। ବାସ୍ତବରେ ମୂର୍ତ୍ତି ହେଲେ ଭଗବାନଙ୍କର ଅଭିନ୍ନ ସ୍ୱରୂପ ଏବଂ ଭଗବାନ ଭାବଗ୍ରାହୀ। ଏମିତି ବହୁତ ଭକ୍ତ ଅଛନ୍ତି, ତାଙ୍କ ଘରେ ସେମାନେ ବାଲ ଗୋପାଳ ମୂର୍ତ୍ତିଙ୍କୁ ରଖି ସେବା କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ଭଗବାନ ଗୋପାଳ ହେଲେ ତାଙ୍କ ପରିବାରର ଜଣେ ସଦସ୍ୟ ପରି। ଏମିତି କିଏ କେତେ ଭାବରେ ତାଙ୍କର ସେବା କରୁଛନ୍ତି, କିଏ ପୁତ୍ର ଭାବରେ, କିଏ ସ୍ୱାମୀ ଭାବରେ, କିଏ ସଖା ଭାବରେ, କିଏ ଗୁରୁ ଭାବରେ। ଭଗବାନ ଭାବଗ୍ରାହୀ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ଭଗବାନ ସମସ୍ତଙ୍କର ଭାବ ଅନୁସାରେ ସେଇଭଳି ଭାବରେ ଭଗବାନ ଭକ୍ତଙ୍କ ସହିତ ଲୀଳା କରନ୍ତି। ଭଗବାନ ନିଜେ ତ କହିଛନ୍ତି, ମଦ୍ଭକ୍ତାନାଂ ବିନୋଦାର୍ଥଂ କରୋମି ବିବିଧା କ୍ରିୟା। ମୁଁ ମୋର ଭକ୍ତଙ୍କର ବିନୋଦ ପାଇଁ, ତାଙ୍କର ଆନନ୍ଦ ପାଇଁ ବିଭିନ୍ନ ପ୍ରକାରର ଲୀଳା ରଚନା କରିଥାଏ। ଦେଖିଲେ ତ, ଜଣେ ଭକ୍ତ ଭଗବାନ ବାଳ ଗୋପାଳଙ୍କର ମୂର୍ତ୍ତିକୁ ସେବା କରୁ କରୁ ଧୂପ ବାସ୍ନା ଶୁଙ୍ଘି ଦେଉଛନ୍ତି ବୋଲି ଭାବି ତାଙ୍କ ନାକରେ ଦୋଳା ଚୁଣ୍ଟା ଦେବା ପରେ ଭଗବାନ ଶ୍ରୀକୃଷ୍ଣ କେମିତି ଦର୍ଶନ ଦେଲେ। ଭଗବାନ ହେଲେ ଭାବଗ୍ରାହୀ। ଏହିଭଳି ଭାବରେ ଭଗବାନ ଭକ୍ତଙ୍କୁ କୃପା କରନ୍ତି। ଆଜିର ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।